ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁ ବ୍ଲଗକୁ। ଆପଣ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଜି ଆମେ ବାହାରି ପଡ଼ିଲୁ ସଗଡ଼ା ବାଗବେରିଆ ଯାଉ +2 କଲେଜ ବୁଲିଯିବା ଲାଗି। ଦେଖିପାରୁଥିବେ ଆମର ଗାଁର ନଜାରା କେନ୍ତା ଅଛି ଯେ ଚାଷ କାମ ବି ଆରମ୍ଭ ହେଇଗଲାନ। ରୁଆ ରୁଇ ଧାନ ଆମର ଗାଁ ରାସ୍ତା ବି ଏତେ ଭଲ ନାହିଁ ସେ ଦେଖିପାରୁଥିବେ ଆପଣମାନେ। ମୋର ରାସ୍ତାକେ ଟିକେ ଗଲେ ବସିକି ଯିମୁ ଦେଖୁନ୍ ଟିକେ କେନ୍ତା ଅଛି ଆମର ଗାଁର ନଜାରାଟା। ଚାଲ ଆପଣମାନଙ୍କୁ ଆମେ ଦେଖେଇବୁ କଣ କେମିତି ହେଇଛି ଆପଣ ମାନେ ଆମ ସହିତ ଦେଖିବେ। ଚାଲ ଲେଟ୍ସ ସି। ଅଲରେଡି ଆମେ ଯାଉଛୁ ଆପଣମାନଙ୍କୁ ଦେଖିପାରୁଥିବେ। ମୁଣ୍ଡାଟେ ଗଲେ 7 କିଲୋମିଟର ପଡ଼ବା। ସଗଡ଼ାରୁ 1 କିଲୋମିଟର ହେଇକି ବାଗବେରିଆ। ଅଲରେଡି ଆମେ ସଗଡ଼ା ପହଞ୍ଚିଯିବୁ। ଆଜି ଶୁକ୍ରବାର ହାତେ ଟିକେ ଆମେ କିଣାକିଣି କରିଛୁ। ଚଷମା କିଣିବି କହିଲେ ଶେଷ ହୋଇଗଲେ ପିନ୍ଧିକି ଦେଖ କହୁଛନ୍ତି। ଦିନେ ଗଲେକରି ବାହାରି ଯିମୁ ବାଗବେରିଆ ଯିବୁ ମସ୍ତ। ଅଲରେଡି ଚଷମା କିଣିକି ଆମେ ବାହାରି ଯିମୁ ଆପଣମାନେ ଦେଖିବେ। ତାପରେ ବାଗବେରିଆ ଅଲରେଡି ଆମେ ଏଟା ପହଞ୍ଚିଗଲୁ ନା ବାଗବେରିଆ ପାର୍କରେ। ଆପଣମାନେ ଦେଖନ୍ତୁ ଟିକେ ନଜାରା କେନ୍ତା ଅଛି ତାପରେ ଦେଖିପାରୁଥିବେ ଆପଣ। ଅଫିସର ମାନେ ଆଜି ଆସିଛନ୍ତି ଯେହେତୁ ଜଳସ୍ତର ବଢ଼ିଯାଇଛି। ଦୁଇପଟେ ଦୁଇଟା କେନାଲ ଯାଇଛି ବାଗବେରିଆର। 12ଟା ଗେଟ୍ ଲାଗିଛି ଆପଣମାନେ ଦେଖିପାରୁଥିବେ। ପାଣି ବି ଆଜି ଯାଉଛି ବହୁତ। 2ଟା ଗେଟ୍ ଛାଡ଼ିକି ବହୁତ ଷ୍ଟପ୍ ରହିଯାଇଛି ପାଣି। ଭ୍ୟୁଜ୍ ତ ଭାଇ ବହୁତ ମସ୍ତ ଆଉଛେ କାହିଁକି ବୋଲେ କି ସବୁଆଡ଼େ ପାହାଡ଼ ବି ଲାଗିଛେ। ତାପରେ ଗଲା ଦେଖୁଛନ୍ କେନ୍ତା ଅଛେ ତାର ନଜାରାଟା। କୁହୁଡ଼ି ଭଳିଆ ବି ବାହାରୁଛେ ପାହାଡ଼ରୁ ଉତ୍ତାପ। ଦେଖୁନ୍ ବହୁତ ପାଣି ଅଛି। ଦୁଇପଟେ ଦୁଇଟା କେନାଲ ବି ଯାଇଛି। ତାପରେ ଆगे ଗୋଟେ ବାଟଟେ ଅଛି ଆମେ ଯିମୁ ଚାଲିକି ଟିକେ ଆପଣଙ୍କୁ ଦେଖେଇମୁ। ଗାଡ଼ି ତ ହେଇଗଲା ମାନେ ଆମେ ଟିକେ ଡରିକି ସାଇଡ୍ ହେଇଗଲୁ। यहाँ पे सब आगे आगे जी मैं कैमरा शूट करेंगे। देखना अपन ताबरे अच्छे भी सेल्फी स्टैंड हो गया वीडियो अच्छे अपन फोटो भी यही पारेंगे। बहुत मस्त देखा रहा है आपके पानी लगे डरी की पहले है ले वो देखुन देखा जाउछे गेट माने आगरू 12टा लगी तार पानी स्तरटा लगी। यादे आमे तलवाड़ू देखमु जेनाडू पानी जाउछे गेट रो तले। देखि परथे अपन The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the highways, till my shadow turns to sun rays. And on we'll go through the wastelands, through the highways. तार पाखे अच्छे कॉलेजटा वर्षा भी टिके टिके पड़ुचे बहुत मस्त लगी भाई। ऑलरेडी हम कॉलेज का काफी पहुंचे गए। लेफ्ट साइड में देखिए ब्रिजटा है कॉलेज तार गेट लगी अच्छे देखना पड़ेगा। कॉलेज के देखिए कॉलेज बहुत भल लगला बहुत भल गछ मन लगी बहुत सुंदर लगे।
ଦେଖିପାରୁଥିବେ ଦୁଇ ସାଇଡ୍ ବହୁତ ବଢ଼ିଆ ଗଛ ମାନେ ବି ଲାଗିଛି। We'll go through the wastelands, through the ଆପଣଙ୍କୁ ସାମ୍ନାରୁ ବି ଦେଖେଇ till ଦେଉଛି my କେନ୍ତା shadow ଅଛି ତାର turns to sun ବଗିଚାଟା rays. ତାର ମାନେ ତାଙ୍କର ଫ୍ରଣ୍ଟ ପେଜରେ ମାନେ ସାମ୍ନାରେ ବି ଅଛି ବହୁତ ଭଲ ଭଲ ଗଛ ମାନେ ବି ଲଗା ହେଇଛି ଯାହାକି ବହୁତ ଭଲ ଲାଗୁଛି ଦେଖିକରି। ଆପଣମାନେ ବି ଦେଖନ୍ତୁ କେନ୍ତା ଅଛି କଲେଜଟା ତାର ଭ୍ୟୁଜଟା ଦେଖିପାରୁଥିବେ ଆପଣ। And we'll grow in number, fueled by them to see the horizon, turn us to thousands. And we'll grow in ବାହାରି ଯିବୁ ବହୁତ ଖୁସି ଲାଗିଲା।